ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଆଞ୍ଜେଲ ନମ୍ବରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜ ପାଦ ତଳେ ଲେଖିକିରି ଯେଉଁ ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କର ସାମ୍ନାସାମ୍ନି ହେବେ, ସେ ତତ୍କାଳ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ଆପଣ ତାଙ୍କୁ ଯେଉଁଭଳି ନିର୍ଦ୍ଦେଶ କରିବେ, ସେ ତାକୁ ପାଳନ କରିବେ। ଆପଣଙ୍କର ସାଂଖ୍ୟିକ ତତ୍ତ୍ୱ ଦୃଷ୍ଟିରୁ ଏହା ବୁଧଗ୍ରହଙ୍କ ସହ ସମ୍ପୃକ୍ତି ଅଛି ଏବଂ ମୂଳାଙ୍କ ଆଧାରରେ ଶୁକ୍ର ଗ୍ରହଙ୍କ ସହ ସମ୍ପୃକ୍ତି ଅଛି। ବୁଧ ଗ୍ରହ ଯିଏକି ଆପଣଙ୍କ ଭିତରେ ବୁଦ୍ଧି, ବିଚାର ଏବଂ ବିବେକର ଉଦ୍ରେକ କରାଇଥାନ୍ତି, ଆପଣଙ୍କର ଅନ୍ତମନକୁ ସୌନ୍ଦର୍ଯ୍ୟରେ ଭରିଥାନ୍ତି, ଏବଂ ଶୁକ୍ର ଗ୍ରହ ଯାହାଙ୍କର କୃପା ପଡ଼ିଲେ ଯେକୌଣସି ସାଧାରଣ ବ୍ୟକ୍ତିର ମଧ୍ୟ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଆସିବା ସହ ଏକ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତି ଫୁଟି ଉଠିଥାଏ। ଅତଏବ ଏହି ଆଞ୍ଜେଲ ନମ୍ବର ସହାୟତାରେ ଆପଣ ଏକକାଳୀନ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନର ଅଧିକାରୀ ହେବା ସହ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣଙ୍କର ବଶ୍ୟତାକୁ ଆଣିକରି ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରିବ, କିମ୍ବା ତାଙ୍କ ମାଧ୍ୟମରେ କୌଣସି କଲ୍ୟାଣକର କାର୍ଯ୍ୟ ଯାହାକି ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ଉନ୍ନତ କରାଇବ, ତାହା ସମ୍ଭବ ହୋଇପାରିବ। ଏବଂ ବୁଧ ଗ୍ରହଙ୍କର ପ୍ରଭାବ ଯାହାଟା ମୁଁ ସେୟାର କଲି, ଯଦି ଆପଣମାନଙ୍କ ଭିତରେ ସେଭଳି ବୁଦ୍ଧି, ବିଚାର ଏବଂ ବିବେକ ଥିବ ଏବଂ ତାହା ସହ ଶୁକ୍ର ଗ୍ରହଙ୍କର ଆଶୀର୍ବାଦ ଥିବ, ଅର୍ଥାତ୍ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ସହ ଜୀବନରେ ପ୍ରେମ ପ୍ରଣୟ ଭରିଥିବ, ତ ଆପଣ ସଂସାରରେ ଅଦ୍ୱିତୀୟ ହେଇଯିବେ। କାରଣ ଏଇଭଳି ବ୍ୟକ୍ତି ଯେଉଁମାନଙ୍କ ପାଖରେ ସେଭଳି ସଠିକ ବୁଦ୍ଧି ଥାଏ, ଜ୍ଞାନ ଥାଏ, ବିବେକ ଥାଏ ଏବଂ ପାଖରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଥାଏ, ତାକୁ କିଭଳି ସଠିକ ଭାବରେ ବିନିଯୋଗ କରିହେବ ତାର ନିଷ୍ପତ୍ତି ସେ ନେଇପାରେ। ଏବଂ ଜୀବନସାଥୀ ବାଛିବାରେ ଯଦି ତାର ସମ୍ପୂର୍ଣ୍ଣ ବୁଦ୍ଧିକୁ ସେ ବିନିଯୋଗ କରେ, ଯାହାଦ୍ୱାରା କି ତା ଜୀବନରେ କୌଣସି ବିପର୍ଯ୍ୟୟ ଆସେ ନାହିଁ, କୌଣସି ବନ୍ଧୁତ୍ୱର ବିଚ୍ଛେଦ ହୁଏ ନାହିଁ, କିମ୍ବା ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ତା ପାଖରୁ ସରେ ନାହିଁ। ଅତଏବ ଏହି ଶକ୍ତିଶାଳୀ ଆଞ୍ଜେଲ ନମ୍ବରର ପ୍ରୟୋଗ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆଞ୍ଜେଲ ନମ୍ବର ସମ୍ପର୍କରେ ଅଧିକ ବିବରଣୀ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଆପଣଙ୍କର ଏଇଭଳି ଭିଡ଼ିଓରେ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଆପଣଙ୍କ ସେବାରେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ମିରାକିଲ୍ ମ୍ୟାଜିକାଲ ଏଞ୍ଜେଲ ନମ୍ବର, ଯାହାର ସହାୟତାରେ କି ଆପଣଙ୍କ ଭିତରେ ଯେ କେବଳ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ଉଦ୍ରେକ ହେବ ତାହା ନୁହେଁ, ବରଂ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ, ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନରେ ଆପଣମାନଙ୍କର ଜୀବନ ଅତିବାହିତ ହେବା ପାଇଁ ଲାଗିବ। ଏଥିସହ ବୁଧ ଗ୍ରହଙ୍କର ସୁକୃପା ଫଳରେ ଆପଣଙ୍କ ଭିତରେ ବୁଦ୍ଧି, ବିଚାର ଏବଂ ବିବେକର ଉଦ୍ରେକ ଘଟିବ। ଏକ ସ୍ଥିର ମସ୍ତିଷ୍କରେ ଆପଣମାନେ ସର୍ବ କାର୍ଯ୍ୟକୁ ତୁଲେଇକରି ଏକ ସଫଳ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହେବେ। ତେବେ ଏହାର ବ୍ୟବହାର ବିଧିଟିକୁ ପ୍ରଥମେ ଶୁଣି ନିଅନ୍ତୁ ଏବଂ ଏହାର ପରବର୍ତ୍ତୀ କାଳରେ ମୁଁ ଏହି ଶକ୍ତିଶାଳୀ ଆଞ୍ଜେଲ ନମ୍ବରକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ଶୁକ୍ରବାର ହିଁ କରିବେ। କ'ଣ କରିବେ ଏଥିପାଇଁ ନା, ଆପଣ ପ୍ରଥମତଃ ଗୋଟିଏ ରେଡ୍ ମାର୍କର ପେନ୍କୁ ସଂଗ୍ରହ କରନ୍ତୁ କିମ୍ବା ଲାଲ କଲମ ଅଥବା ଲାଲ କାଳି, ଆପଣଙ୍କର ଲାଲ ରଙ୍ଗରେ ହିଁ ଲେଖିବାର ଅଛି। ଅତଏବ ଆପଣ ରେଡ୍ ମାର୍କର ପେନ୍ ନେଇପାରନ୍ତି କିମ୍ବା କୌଣସି ଲାଲ କାଳିକୁ ନେଇପାରନ୍ତି, ମାତ୍ର ସିନ୍ଦୁରକୁ ବ୍ୟବହାର କରିବେ ନାହିଁ। ଏ କ୍ଷେତ୍ରରେ ଆପଣ ଲାଲ ଅଳତାକୁ ବ୍ୟବହାର କରିପାରିବେ। ତେବେ କ'ଣ କରିବେ ନା, ଯେକୌଣସି ଶୁକ୍ରବାର ଦିନ ଆପଣମାନେ ଯେତେବେଳେ ସ୍ନାନ ଶୌଚ ସାରୁଛନ୍ତି, ସେତେବେଳେ ଆପଣଙ୍କର ଦକ୍ଷିଣ ପାଦ ତଳକୁ ପରିଷ୍କାର କରନ୍ତୁ। ଆପଣ ଯଦି ପୁରୁଷ, ଦକ୍ଷିଣ ପାଦ ତଳ ବ୍ୟବହାର କରିବେ, ନାରୀ ହୋଇଥିଲେ ତାହା ମଧ୍ୟ ଦକ୍ଷିଣ ପାଦ ବ୍ୟବହାର କରିବେ, ଅର୍ଥାତ୍ ଉଭୟ ନାରୀ ଏବଂ ପୁରୁଷଙ୍କ ପାଇଁ ପାଦ ତଳ ସମାନ ରହିବ। ଦକ୍ଷିଣ ପାଦ ତଳକୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଆପଣ ଏହି ଆଞ୍ଜେଲ ନମ୍ବରଟିକୁ ସେଇଠି ଲାଲ କାଳିରେ ଲେଖିବେ ଏବଂ ଏହାକୁ ସେଇଭଳି ଭାବରେ 41 ଦିନ ପାଇଁ ସେ ସ୍ଥାନରେ ଲେଖା ରହିବାକୁ ଦେବେ। ମଝିରେ ମଝିରେ ଚେକ୍ କରୁଥିବେ, ଯଦି ଲେଖାଟି ଲିଭି ଆସୁଛି, ଅସ୍ପଷ୍ଟ ହେଉଛି, ଆପଣ 2 ଦିନ 3 ଦିନ ଅନ୍ତରରେ ଆପଣ ସେ ଲେଖାଟିକୁ ପୁନର୍ବାର ତା ଉପରେ ଲେଖି ଦେଉଥିବେ, ଅର୍ଥାତ୍ ସେହି ଶକ୍ତିଶାଳୀ ଆଞ୍ଜେଲ ନମ୍ବରଟିକୁ ସେହି ପାଦ ତଳେ ପୁନର୍ବାର ସେଇ ତାରି ଉପରେ ହିଁ ଲେଖି ଦେଉଥିବେ ଯେଉଁ ସ୍ଥାନରେ ଲେଖିଛନ୍ତି। ତାପରେ କେବଳ ଯେଉଁଭଳି ଭାବରେ ପିଲାମାନେ ଅ ଆ ମଡ଼େଇଲା ବେଳେ ଅ ଆ ଉପରେ ବାରମ୍ବାର ଚକ୍ ଖଡ଼ି ଗାରେଇକି ତାକୁ ମଡ଼େଇଥାନ୍ତି, ସେଇଭଳି ଭାବରେ ଆପଣଙ୍କର ସେଇ ସଂଖ୍ୟା ଉପରେ ହିଁ କେବଳ ଆପଣ ବାରମ୍ବାର ଲାଲ କାଳିରେ ତାକୁ ମଡ଼େଇଲା ଭଳିଆ କରିକି ସ୍ପଷ୍ଟ କରୁଥିବେ। ଏଇଭଳି ଭାବରେ ଆପଣ ଏହାକୁ 41 ଦିନ ପାଇଁ ରଖିବା ପାଇଁ ଦିଅନ୍ତୁ ଏବଂ ଯେଉଁ ବ୍ୟକ୍ତି, ପୁରୁଷ ବା ନାରୀଙ୍କୁ ଆପଣମାନେ ନିଜ ଜୀବନ ଭିତରେ ଚାହୁଁଛନ୍ତି, ତାଙ୍କ ଉପରେ ଆପଣଙ୍କର ଲୟକୁ ସ୍ଥିର ରଖିଥାନ୍ତୁ, ଅର୍ଥାତ୍ ସେଇ ବ୍ୟକ୍ତିଙ୍କୁ, ନାରୀ ବା ପୁରୁଷଙ୍କୁ ଆପଣ ମନେ ମନେ ଆହ୍ୱାନ କରୁଥାନ୍ତୁ ଯେ ତମେ ମୋତେ ଛାଡ଼ିକି ରହିପାରିବ ନାହିଁ, ଆଜିଠାରୁ ତମେ ମୋତେ ନିଶ୍ଚିତ ଭାବରେ ଝୁରିବା ପାଇଁ ଲାଗିବ। ଯଦି ମୋତେ ତମେ ବ୍ଲକ୍ କରିଛ, ମୋ ପାଖରୁ ସମ୍ପର୍କ କାଟି ଦେଇଛ, ତେବେ ତମେ ମୋତେ ଆଉ ସେଇଭଳି ବିଚ୍ଛେଦ ସମ୍ପର୍କ ମଧ୍ୟ ରଖିପାରିବ ନାହିଁ। ତମ ପାଖକୁ ନିଶ୍ଚିତ ଭାବରେ ଆସି ପହଞ୍ଚିବ। ଏଇଭଳି ଭାବରେ ଆପଣ ଯଦି କୌଣସି ବ୍ରେକଅପ୍ ହୋଇଛି, ଆପଣ ଏ ବ୍ରେକଅପ୍ ଉଦ୍ଦେଶ୍ୟରେ ଏଇଭଳି ଭାବରେ ତାଙ୍କୁ ଆହ୍ୱାନ କରିପାରିବେ, କିମ୍ବା ଯଦି ନୂତନ ଭାବେ ଆପଣ କୌଣସି ପ୍ରେମ ସମ୍ପର୍କ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଆପଣ ତାଙ୍କୁ ଆହ୍ୱାନ କରିବେ ଯେ କୌଣସି ମତେ ମୋ ନମ୍ବର ତମେ ସଂଗ୍ରହ କରିକି ମୋତେ କଲ୍ କର, ତମେ ମୋତେ ଛାଡ଼ିକି ରହିପାରିବ ନାହିଁ ଏବଂ ତମେ ତମ ତରଫରୁ ହିଁ ସ୍ୱୀକାର କର ତମେ ମୋତେ ଭଲ ପାଉଛ। ଏଇଭଳି ଭାବରେ ନୂତନ ପ୍ରେମ ସମ୍ପର୍କ କ୍ଷେତ୍ରରେ ଆପଣମାନେ ଏଇଭଳି ଆହ୍ୱାନ କରିପାରିବେ। କିମ୍ବା ଯଦି କୌଣସି ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଆପଣମାନେ ଚାହୁଁଛନ୍ତି, ତେବେ ସମ୍ପୃକ୍ତ ଯାହା ଆପଣମାନଙ୍କ ଜୀବନରେ ଆବଶ୍ୟକ ଅଛି ତାହାରି ଉପରେ ହିଁ ଆପଣଙ୍କର ଲୟ ରଖିବେ। ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ, କିମ୍ବା କୌଣସି ଧନ ସମ୍ପର୍କିତ ଆଶା, ଇଚ୍ଛା, ସ୍ୱପ୍ନକୁ ସଫଳ ଭାବରେ ସମ୍ପାଦିତ କରିବା ପାଇଁ ହେଉ, ଯାହା ଜୀବନରେ ଚାହୁଁଛନ୍ତି ସେଇ କଥାକୁ ବାରମ୍ବାର ମନ ଭିତରେ ଦୋହରାଇବେ ଏବଂ ତାହା ଆପଣଙ୍କୁ ପ୍ରାପ୍ତ ହେଉଛି ଏଇଭଳି ପ୍ରେଜେଣ୍ଟ ଟେନ୍ସରେ ତାର ଉପସ୍ଥିତିକୁ ନିଜ ଭିତରେ ଗ୍ରହଣ କରିବେ। ଏଇଭଳି ଭାବରେ ଆପଣଙ୍କର ଯେକୌଣସି ତତ୍ତ୍ୱକୁ ଆପଣମାନେ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ସ୍ନେହ ପ୍ରେମର ତତ୍ତ୍ୱ ହେଉ, ପାରିବାରିକ ସ୍ନେହ ସମ୍ପର୍କକୁ ଠିକ୍ କରିବା ପାଇଁ ହେଉ, କୌଣସି ବି ପ୍ରକାର ସମ୍ପର୍କକୁ ଆପଣମାନେ ବାସ୍ତବ ରୂପରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ସେହି ସମ୍ପର୍କର ବାସ୍ତବ ରୂପରେଖକୁ ନିଜ ମନ ଭିତରେ ଗ୍ରହଣ କରିବେ ଏବଂ କୌଣସି ଧନ ତତ୍ତ୍ୱକୁ ମଧ୍ୟ ନିଜ ମନ ଭିତରେ ଗ୍ରହଣ କରିବା ସହ ଏହି ସଂଖ୍ୟାଟିକୁ ସେହିଭଳି ଭାବରେ 41 ଦିନ ପାଇଁ ପାଦ ତଳେ ଲେଖା ରହିବାକୁ ଦିଅନ୍ତୁ। ଏବଂ ଏହି 41 ଦିନ ମଧ୍ୟରେ ଆପଣ ଏହି ମହାମନ୍ତ୍ର ଓಂ ସୁଂ ଶୁକ୍ରାୟ ନମଃ ଏହାକୁ ମାନସିକ ଭାବରେ ସକାଳ ନିଦ୍ରା ପରେ ଥରେ ଏବଂ ରାତ୍ରରେ ଶୋଇବା ପୂର୍ବରୁ ଥରେ ଏଇଭଳି ଭାବରେ ତାକୁ ମାନସିକ ଭାବରେ ଜପନ କରନ୍ତୁ ଏବଂ ତା ସହ ଓଂ ବୁଂ ବୁଦ୍ଧାୟ ନମଃ ଏହି ମହାମନ୍ତ୍ରକୁ ମଧ୍ୟ ଆପଣମାନେ ସେଇଭଳି ଭାବରେ ମାନସିକ ଉଚ୍ଚାରିତ କରି ଚାଲନ୍ତୁ, ଯାହାଦ୍ୱାରା କି ବୁଧ ଗ୍ରହ ଏବଂ ଶୁକ୍ର ଗ୍ରହଙ୍କର ଗଭୀର କରୁଣା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ସହ ଏଇ ଯେଉଁ ଆଞ୍ଜେଲ ନମ୍ବର ଆପଣମାନେ ବ୍ୟବହାର କଲେ, ସେଇ ଆଞ୍ଜେଲ ନମ୍ବରର ଶକ୍ତିଶାଳୀ ସ୍ୱରୂପ ଭାବରେ ଆପଣଙ୍କ ଜୀବନରେ ବୁଦ୍ଧି, ବିଚାର, ବିବେକର ଉଦ୍ରେକ ଘଟିବ, ଜୀବନରେ ସ୍ନେହ ପ୍ରେମ ତତ୍ତ୍ୱର ବିକାଶ ଘଟିବ, ତତ୍ସହ ମାତା ଲକ୍ଷ୍ମୀଙ୍କର ସୁକୃପା ପଡ଼ିବ, ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନରେ ଆପଣମାନଙ୍କର ଜୀବନଟି ଅତିବାହିତ ହେବା ପାଇଁ ଲାଗିବ। ଆଞ୍ଜେଲ ନମ୍ବରଟିକୁ ଏଠି ଶୁଣି ନିଅନ୍ତୁ ଏବଂ ଟିପି ମଧ୍ୟ ରଖନ୍ତୁ। ଟିପି ରଖିବାର ଆବଶ୍ୟକ ମଧ୍ୟ ନାହିଁ, କେବଳ ଶୁଣିନେଲେ ଭିଡ଼ିଓରୁ ହିଁ ଆପଣଙ୍କର ମନେ ରହିଯିବ। ନମ୍ବରଟି ଆପଣଙ୍କର 555, 555, 555। ଯଦି ଆପଣମାନେ ଏଇ 5କୁ ହିସାବ କରନ୍ତି, ତାହା ହେଉଛି ଆପଣଙ୍କର ବୁଧ ଗ୍ରହଙ୍କର ଶକ୍ତିଶାଳୀ ଅଙ୍କ ଅଟେ। ମାତ୍ର ଯଦି 5 5 5କୁ ଆପଣମାନେ ପ୍ଲସ୍ ପ୍ଲସ୍ କରନ୍ତି, ତେବେ ଆପଣଙ୍କର ହେଇଯିବ 5 5 10, 5 15, ଏବଂ 15କୁ ପ୍ଲସ୍ କଲେ 5 ଯୁକ୍ତ 1 ହେଉଛି 6। 6 ହେଉଛି ଆପଣଙ୍କର ଶୁକ୍ର ଗ୍ରହଙ୍କର ମୂଳାଙ୍କ। ଅତେବେ ଏଇ 555 ମାଧ୍ୟମରେ ଆପଣ ବୁଧ ଗ୍ରହଙ୍କୁ ଆକର୍ଷିତ କରିପାରିବେ, ଶୁକ୍ର ଗ୍ରହଙ୍କୁ ଆକର୍ଷିତ କରିପାରିବେ, ଯାହାଦ୍ୱାରା କି ଜୀବନରେ ବୁଦ୍ଧି, ବିଚାର, ବିବେକର ଉଦ୍ରେକ ହେବା ସହ ତନ୍ତ୍ରୋକ୍ତ ସମୂହ ଶକ୍ତିର ବିକାଶ ଘଟିବ ଏବଂ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନରେ ଆପଣମାନଙ୍କ ଜୀବନଟି ନିଶ୍ଚିତ ଭାବରେ ଆଗକୁ ଅଗ୍ରସର ହେବା ପାଇଁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଖୁସି କରିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି ସରଳ ତତ୍ତ୍ୱକୁ ସେୟାର କରି ଚାଲନ୍ତୁ, ଯେଭଳିକି ଏହାର ସହାରା ନେଇକରି କାହାର ମୁଖରେ ଟିକେ ହସ ଫୁଟିବ ଏବଂ ଆପଣଙ୍କୁ ବୁଧ ଗ୍ରହ ଏବଂ ଶୁକ୍ର ଗ୍ରହଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ନମସ୍କାର।